ତେବେ ପ୍ରଥମ ରାଜାବଳୀ 13 ପର୍ବ 1 ପର୍ବରୁ 24 ପଦ ମଧ୍ୟରେ ଏପରି ଲେଖାଯାଏ, ପୁଣି ଜାରବିୟମ ଧୂପ ଜଳାଇବା ପାଇଁ ଯଜ୍ଞବେଦୀ ନିକଟରେ ଛିଡ଼ା ହେବା ବେଳେ ଦେଖ, ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ଜିହୁଦାରୁ ପରମେଶ୍ୱରଙ୍କର ଏକ ଲୋକ ବୈଥଲରେ ଉପସ୍ଥିତ ହେଲା। ପୁଣି ସେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯଜ୍ଞବେଦୀ ବିରୁଦ୍ଧରେ ଉଚ୍ଚସ୍ୱର କରି କହିଲା, ହେ ଯଜ୍ଞବେଦୀ, ସଦାପ୍ରଭୁ ଏପରି କହନ୍ତି, ଦେଖ, ଦାଉଦ ବଂଶରେ ଯୋସିୟ ନାମରେ ଏକ ସନ୍ତାନ ଜନ୍ମିବ। ପୁଣି ଉଚ୍ଚ ସ୍ଥଳୀର ଯେଉଁ ଯାଜକମାନେ ତୁମ୍ଭ ଉପରେ ଧୂପ ଜଳାଇଅଛନ୍ତି, ସେମାନଙ୍କୁ ତୁମ୍ଭ ଉପରେ ସେ ବଳିଦାନ କରିବ ଓ ଲୋକମାନେ ମନୁଷ୍ୟର ଅସ୍ଥି ତୁମ୍ଭ ଉପରେ ଦଗ୍ଧ କରିବେ। ଆହୁରି ସେ ଲୋକ ସେହିଦିନ ଏକ ଚିହ୍ନ ଦେଇ କହିଲା, ସଦାପ୍ରଭୁଙ୍କର କଥିତ ଚିହ୍ନ ଏହି, ଦେଖ, ଏହି ବେଦୀ ଫାଟିଯିବ ଓ ତହିଁ ଉପରେ ଭସ୍ମ ଅଜାଡ଼ି ହୋଇ ପଡ଼ିବ। ତହିଁରେ ପରମେଶ୍ୱରଙ୍କ ଲୋକ ବୈଥଲ ସ୍ଥିତ ଯଜ୍ଞବେଦୀ ବିରୁଦ୍ଧରେ ଉଚ୍ଚସ୍ୱର କରି ଯେଉଁ କଥା କହିଲା, ଜାରବିୟାମ ରାଜା ତାହା ଶୁଣି ଯଜ୍ଞବେଦୀଠାରୁ ହସ୍ତ ବଢ଼ାଇ କହିଲେ, ତାହାକୁ ଧର। ଏଥିରେ ସେ ତାହା ବିରୁଦ୍ଧରେ ଯେଉଁ ହସ୍ତ ବଢ଼ାଇଥିଲେ ତାହା ଶୁଷ୍କ ହୋଇଗଲା, ତେଣୁ ସେ ତାହା ଆଉ ଫେରାଇ ପାରିଲେ ନାହିଁ। ମଧ୍ୟ ପରମେଶ୍ୱରଙ୍କ ଲୋକ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯେଉଁ ଚିହ୍ନ ଦେଇଥିଲା, ତଦନୁସାରେ ଯଜ୍ଞବେଦୀ ଫାଟିଗଲା ଓ ଯଜ୍ଞବେଦୀରୁ ଭସ୍ମ ଅଜାଡ଼ି ହୋଇ ପଡ଼ିଲା। ସେତେବେଳେ ରାଜା ପରମେଶ୍ୱରଙ୍କ ଲୋକକୁ ଉତ୍ତର କରି କହିଲେ, ଯେପରି ମୋହର ହସ୍ତ ପୂର୍ବ ପରି ହୁଏ, ଏଥିପାଇଁ ତୁମ୍ଭେ ଆପଣା ପରମେଶ୍ୱରଙ୍କର ଅନୁଗ୍ରହ ନିବେଦନ କର ଓ ମୋ ପାଇଁ ପ୍ରାର୍ଥନା କର। ତହିଁରେ ପରମେଶ୍ୱରଙ୍କ ଲୋକ ସଦାପ୍ରଭୁଙ୍କ ଠାରେ ନିବେଦନ କରନ୍ତେ ତାହାଙ୍କ ହସ୍ତ ସୁସ୍ଥ ହୋଇ ପୂର୍ବ ପରି ହୋଇଗଲା। ତହୁଁ ରାଜା ପରମେଶ୍ୱରଙ୍କ ଲୋକକୁ କହିଲେ, ମୋ ସଙ୍ଗେ ଗୃହକୁ ଆସି ଆରାମ କର, ମୁଁ ତୁମ୍ଭକୁ ପୁରସ୍କାର ଦେବି। ଏଥିରେ ପରମେଶ୍ୱରଙ୍କର ଲୋକ ରାଜାଙ୍କୁ କହିଲା, ଯେବେ ତୁମ୍ଭେ ଆପଣା ଗୃହର ଅର୍ଦ୍ଧେକ ମତେ ଦେବ, ତେବେ ହେଁ ମୁଁ ତୁମ୍ଭ ସଙ୍ଗେ ଯିବି ନାହିଁ, କିଅବା ଏହି ସ୍ଥାନରେ ଅନ୍ନ ଭୋଜନ କି ଜଳପାନ କରିବି ନାହିଁ। କାରଣ ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ମୋତେ ଏହି ଆଜ୍ଞା ଦିଆଯାଇଛି ଯେ, ତୁମ୍ଭେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିଅବା ଯେଉଁ ପଥରେ ଯାଉଅଛ ସେହି ପଥରେ ଫେରି ଆସିବ ନାହିଁ। ତହୁଁ ସେ ଅନ୍ୟ ପଥରେ ଗଲା ଓ ଯେଉଁ ପଥରେ ବୈଥଲକୁ ଆସିଥିଲା ସେହି ପଥରେ ଫେରିଲା ନାହିଁ। ସେହି ବୈଥଲରେ ଜଣେ ପ୍ରାଚୀନ ଭବିଷ୍ୟତ ବକ୍ତା ବାସ କରୁଥିଲା, ଆଉ ତାହାର ପୁତ୍ରମାନଙ୍କ ମଧ୍ୟରୁ ଜଣେ ତାହା ନିକଟକୁ ଆସି ସେହିଦିନ ପରମେଶ୍ୱରଙ୍କ ଲୋକ ବୈଥଲରେ ଯାହା ଯାହା କରିଥିଲା ସେହି ସବୁ ତାହାକୁ ଜଣାଇଲା। ମଧ୍ୟ ରାଜାଙ୍କୁ ସେ ଯେଉଁ ଯେଉଁ କଥା କହିଥିଲା ତାହା ସେମାନେ ଆପଣା ପିତାକୁ ଜଣାଇଲେ। ତହିଁରେ ସେମାନଙ୍କ ପିତା ସେମାନଙ୍କୁ ପଚାରିଲା, ସେ କେଉଁ ପଥରେ ଗଲା? ଜିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ ଯେଉଁ ପଥରେ ଯାଇଥିଲା ତାହା ତାହାର ପୁତ୍ରମାନେ ଦେଖିଥିଲେ। ଏଥିରେ ସେ ଆପଣା ପୁତ୍ରମାନଙ୍କୁ କହିଲା, ମୋ ପାଇଁ ଗଧ ସଜାଅ। ତହୁଁ ସେମାନେ ତାହା ପାଇଁ ଗଧ ସଜାନ୍ତେ ସେ ତହିଁରେ ଚଢ଼ିଲା। ଏ ଉତ୍ତାରେ ପରମେଶ୍ୱରଙ୍କ ଲୋକର ପଛେ ପଛେ ଯାଇ ଏକ ଅଲନ ବୃକ୍ଷ ମୂଳେ ତାକୁ ବସିଥିବାର ଦେଖିଲା। ପୁଣି ସେ ତାହାକୁ ପଚାରିଲା, ତୁମ୍ଭେ କି ଜିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ? ସେ କହିଲା, ହଁ, ମୁଁ। ତେବେ ସେ ତାହାକୁ କହିଲା, ମୋ ସଙ୍ଗେ ଗୃହକୁ ଆସ ଓ ଅନ୍ନ ଭୋଜନ କର। ତହିଁରେ ସେ କହିଲା, ମୁଁ ତୁମ୍ଭ ସଙ୍ଗେ ଫେରି ପାରେ ନାହିଁ କି ତୁମ୍ଭ ଗୃହକୁ ଯାଇ ନପାରେ, କିଅବା ଏହି ସ୍ଥାନରେ ମୁଁ ତୁମ୍ଭ ସଙ୍ଗେ ଅନ୍ନ ଭୋଜନ କରିବି ନାହିଁ କି ଜଳପାନ କରିବି ନାହିଁ। କାରଣ ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ମୋତେ କୁହାଯାଇଅଛି, ତୁମ୍ଭେ ସେ ସ୍ଥାନରେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିଅବା ଯେଉଁ ପଥରେ ଯାଉଅଛ ସେ ପଥରେ ଫେରି ଆସିବ ନାହିଁ। ଏଥିରେ ସେ ତାହାଙ୍କୁ କହିଲା, ମୁଁ ମଧ୍ୟ ତୁମ ପରି ଜଣେ ଭବିଷ୍ୟତ ବକ୍ତା। ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ଏକ ଦୂତ ମୋତେ ଏହି କଥା କହିଲେ, ଯେପରି ସେ ଅନ୍ନ ଭୋଜନ ଓ ଜଳପାନ କରିବ, ଏଥିପାଇଁ ତୁମ୍ଭେ ତାହାକୁ ଫେରାଇ ଆପଣା ସଙ୍ଗେ ଗୃହକୁ ଆଣ। ମାତ୍ର ସେ ତାହାକୁ ମିଥ୍ୟା କହିଲା। ଏଣୁ ସେ ତାହା ସଙ୍ଗେ ଫେରି ଯାଇ ତାହା ଗୃହରେ ଅନ୍ନ ଭୋଜନ କଲା ଓ ଜଳପାନ କଲା। ଏ ଉତ୍ତରେ ସେମାନେ ମେଜ ନିକଟରେ ବସିଥିବା ବେଳେ ଏପରି ହେଲା ଯେ, ଯେଉଁ ଭବିଷ୍ୟତ ବକ୍ତା ତାହାଙ୍କୁ ଫେରାଇ ଆଣିଥିଲା ତାହା ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ଏଥିରେ ସେ ଜିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକକୁ ଉଚ୍ଚସ୍ୱରରେ କହିଲା, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟର ବିରୁଦ୍ଧାଚରଣ କରିଅଛ।
ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯାହା ଆଜ୍ଞା କରିଥିଲେ ତୁମ୍ଭେ ତାହା ପାଳନ କରିନାହ, ମାତ୍ର ଫେରି ଆସିଅଛ। ପୁଣି ଯେଉଁ ସ୍ଥାନରେ ଅନ୍ନ ଭୋଜନ ନ କର ଓ ଜଳପାନ ନ କର ବୋଲି ସେ ତୁମ୍ଭକୁ କହିଥିଲେ, ସେ ସ୍ଥାନରେ ତୁମ୍ଭେ ଅନ୍ନ ଭୋଜନ କରିଅଛ ଓ ଜଳପାନ କରିଅଛ। ଏହେତୁ ତୁମ୍ଭ ଶବ ତୁମ୍ଭ ପିତୃ ଲୋକମାନଙ୍କ କବରରେ ପ୍ରତିଷ୍ଠିତ ନୋହିବ। ଏଥିରେ ସେ ଭୋଜନ ଓ ଜଳପାନ କଲା ଉତ୍ତାରେ ତାହା ପାଇଁ ଅର୍ଥାତ୍ ସେ ଯାହାକୁ ଫେରାଇ ଆଣିଥିଲା ସେଇ ଭବିଷ୍ୟତ ବକ୍ତା ପାଇଁ ଗଧ ସଜାଇଲା। ତହୁଁ ସେ ଯାତ୍ରା କରନ୍ତେ ପଥ୍ୟ ମଧ୍ୟରେ ଏକ ସିଂହ ତାହାକୁ ଭେଟି ବଧ କଲା। ପୁଣି ପଥ ମଧ୍ୟରେ ତାହାର ଶବ ପଡ଼ି ରହିଲା ଓ ଗଧ ତାହା ନିକଟରେ ଠିଆ ହେଲା। ସିଂହ ମଧ୍ୟ ସେଇ ଶବ ନିକଟରେ ଠିଆ ହୋଇ ରହିଲା। ତେବେ ଏଇ ପଠିତ ଅଂଶ ମଧ୍ୟରୁ ପରମେଶ୍ୱର ଆଜି ମୋ ସହିତ କଥା ହୋଇଅଛନ୍ତି। ମୁଁ ବ୍ରିଫଲି ଏଇ ଅଂଶର କିଛିଟା ପୃଷ୍ଠଭୂମି କହିବା ପାଇଁ ଚାହେଁ। ଯଦିଓ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ଆଜିର ଅଂଶଟିକୁ ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ତାର ପୃଷ୍ଠଭୂମିକୁ ମୁଁ ଯିବା ପାଇଁ ଚାହୁଁଛି। ଯଦି ଆମେ ପ୍ରଥମ ରାଜାବଳୀ 11 ପର୍ବ ଆଉ 12 ପଦକୁ ଆମେ ପଢୁ, ଦୟାକରି ମୁଁ ଅନୁରୋଧ କରିବି, ଆଜି ଯେହେତୁ ବିଶ୍ରାମବାର, ଯଦି ସମୟ ମିଳେ ଏଇ ଦୁଇଟି ପର୍ବକୁ ଆପଣମାନେ ପଢିବେ, ତେବେ ପୁନର୍ବାର ଏଇ ଅଂଶଟି ମାଧ୍ୟମରେ ପରମେଶ୍ୱର ଆପଣମାନଙ୍କ ସହିତ ମୋ ସହିତ ଦିନ ସାରା ମଧ୍ୟ କଥା ହେବେ। ତେବେ 12 ପର୍ବରେ ଏ ପ୍ରକାର ଲେଖାଯାଏ ଯେ ଯେତେବେଳେ ସଲୋମନ ରାଜାଙ୍କର ସେ ତାଙ୍କର ମୃତ୍ୟୁ ଘଟିଛି ଆଉ ତାଙ୍କର ବିଶାଳ ରାଜ୍ୟ, ଯାହା ଦାଉଦ ଗୋଟେ ବିରାଟ ସୀମା ନିରୂପଣ କରିଥିଲେ, ପୁଣି ତା ସହିତ ସଲୋମନଙ୍କ ସମୟରେ ମଧ୍ୟ ପରମେଶ୍ୱରଙ୍କର ସେଇ ପ୍ରଭୁଙ୍କର ଦତ୍ତ ତାଙ୍କ ସହିତ ପ୍ରତିଜ୍ଞା ନିମନ୍ତେ ପୁଣି ଦାଉଦଙ୍କ ସହିତ ତାହାଙ୍କର ଯୋଉ ସନ୍ତୁଷ୍ଟ ଥିଲେ ପରମେଶ୍ୱର ଦାଉଦଙ୍କ ସହିତ, ସେଇ ସମସ୍ତ ବିଶ୍ୱାସ ସେଇ ବିଷୟ ନିମନ୍ତେ ସଲୋମନଙ୍କ ସମୟରେ ପରମେଶ୍ୱର ଏକ ବିରାଟ ସୀମା ଜିହୁଦା ଆଉ ଇସ୍ରାଏଲର ସେ ନିରୂପଣ କରିଥିଲେ। ଅନେକ ଗୋଷ୍ଠୀୟ ମାନେ ସେମାନେ ଯେତେବେଳେ ଦେଖୁଥିଲେ ସଲୋମନଙ୍କ ସହିତ ପରମେଶ୍ୱରଙ୍କର ହସ୍ତ ଥିଲା, ଆପେ ଆପେ ସେମାନେ ନିଜର ରାଜସ୍ୱ ଆଣୁଥିଲେ, ସେମାନେ ଖଜଣା ଆଣୁଥିଲେ, ନିଜେ ନିଜେ ସେମାନେ ତାଙ୍କର ବଶ୍ୟତା ସ୍ୱୀକାର କରୁଥିଲେ, ସେମାନେ ଉପହାର ଭେଟି ସବୁ ଆଣୁଥିଲେ, ପୁଣି ସେମାନେ ରାଜାଙ୍କ ସହିତ ଶାନ୍ତିରେ ବାସ କରିବା ନିମନ୍ତେ ସନ୍ଧି ସବୁ ସ୍ଥାପନ କରିଥିଲେ। ଆଉ ତାଙ୍କ ପରେ ସଲୋମନଙ୍କ ପରେ ତାଙ୍କର ରାଜ୍ୟ ବିଭକ୍ତ ହେଲା। ନର୍ଦର୍ନ କିଙ୍ଗଡମ ଆଉ ସଦର୍ନ କିଙ୍ଗଡମ କହିକି ଦୁଇ ଭାଗରେ ବିଭକ୍ତ ହେଲା। ନର୍ଦର୍ନ କିଙ୍ଗଡମରେ ବା ଉତ୍ତର ରାଜ୍ୟରେ ସମସ୍ତ ଗୋଷ୍ଠୀ, ଇସ୍ରାଏଲର ସବୁ ଗୋଷ୍ଠୀ ତା ମଧ୍ୟରେ ରହିଥିଲା। ଆଉ ସଦର୍ନ କିଙ୍ଗଡମରେ ବା ଯୋଉ ଦକ୍ଷିଣ ରାଜ୍ୟରେ କେବଳ ଜିହୁଦା, ଯାହାକି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କେବଳ ଜିହୁଦା ହିଁ ସେଇ ଦକ୍ଷିଣ ଭାଗରେ ରହିଲା, ଆଉ ସମଗ୍ର ରାଜ୍ୟ ବାକି 11 ଗୋଷ୍ଠୀ ସେମାନେ ଉତ୍ତର ରାଜ୍ୟରେ ସେମାନେ ବିଭକ୍ତ ହେଇଗଲେ। ଜାରବିଆମ ଆଉ ରିହବିଆମ ଏଇ ଦୁଇ ରାଜାଙ୍କୁ ଆମେ ଦେଖୁ। ରିହବିଆମ ହଉଛନ୍ତି ଜିହୁଦାର ରାଜା, ଯିଏକି ସଲୋମନଙ୍କ ପୁତ୍ର। ପୁଣି ସେ ଲୋକମାନଙ୍କ ସହିତ କଠୋର ବ୍ୟବହାର କଲେ। ଲୋକମାନେ ଯେତେବେଳେ ଆସିକି ତାଙ୍କୁ ଗୋଟେ ଉତ୍ତମ ରାଜା ଭାବରେ ପାଇବେ ବୋଲି ଆଶା କରିକି ତାଙ୍କ ନିକଟରେ କିଛି ନିବେଦନ କଲେ ଯେ ଆମ ଉପରେ ବେଠି କର୍ମ ସବୁ କୋହଳ କରନ୍ତୁ, ଯୋଉ ଆମମାନଙ୍କ ଉପରେ ସେବକ ପଦ ରହିଅଛି ତାର ଭାର ଆମମାନଙ୍କ ଉପରେ ଉଶ୍ୱାସ କରନ୍ତୁ। ସେଇ ସମୟରେ ରିହବିଆମ ଲୋକଙ୍କର କଥାରେ ସିଏ ମନୋଯୋଗ ନ କରି ନିଜର ସମସାମୟିକ ଯୁବାମାନଙ୍କ କଥାରେ ସେ ପଡ଼ି ଲୋକମାନଙ୍କର ବେଠି କର୍ମ, ତାଙ୍କର ଭାର, ତାଙ୍କର ଉପରେ ଜୁଆଳି ବିଷୟରେ ଆହୁରି ଶକ୍ତ ହେଲେ। ତେଣୁ ଲୋକମାନେ ତାଙ୍କୁ ଅଳ୍ପ ଲୋକ ତାଙ୍କ ପଛରେ ଚାଲିଲେ, କିନ୍ତୁ ଅଧିକାଂଶ ଲୋକ ଆଉ ଜଣେ ରାଜା ବା ଜାରବିଆମ କହିକି ଜଣେ ବ୍ୟକ୍ତି ଯିଏକି ମିଶରରେ ଥିଲେ, ତାଙ୍କୁ ଆହ୍ୱାନ କରାଗଲା। ଆଉ ସେ ବାକି ଗୋଷ୍ଠୀ ମାନଙ୍କୁ, ଅସନ୍ତୁଷ୍ଟ ଲୋକମାନଙ୍କୁ ନେଇକି ସେ ଇସ୍ରାଏଲର ରାଜ୍ୟ ସ୍ଥାପନ କଲେ। ଦକ୍ଷିଣରେ ଜିହୁଦାର ରାଜ୍ୟ ଆଉ ଉତ୍ତରରେ 11 ଗୋଷ୍ଠୀକୁ ନେଇକି ଇସ୍ରାଏଲର ରାଜ୍ୟ ସ୍ଥାପିତ ହେଲା। କିନ୍ତୁ ଜାରବିଆମ ଯେତେବେଳେ ଦେଖିଲେ, ବା ଯୋଉ ନର୍ଦର୍ନ କିଙ୍ଗଡମର ରାଜା ବା ଇସ୍ରାଏଲର ରାଜା ଯେତେବେଳେ ଦେଖିଲେ ଯେ ଜିରୁସାଲମରେ ପରମେଶ୍ୱରଙ୍କ ଉପସ୍ଥିତି ଅଛି, ମନ୍ଦିର ଅଛି, ତାହା ଜିହୁଦା ପ୍ରଦେଶ ମଧ୍ୟରେ ଉପସ୍ଥିତ, ତେଣୁ ହୋଇପାରେ ଲୋକମାନେ ଯୋଉମାନେ ତାଙ୍କର ଅନୁରକ୍ତ ହେଇକି ତାଙ୍କ ପଛରେ ଆସିଛନ୍ତି, ସେମାନେ ବେଳେ ବେଳେ ପରମେଶ୍ୱରଙ୍କର ଅନ୍ୱେଷୀ ହେଇକି ସେମାନେ ଜିରୁସାଲମକୁ ବା ସାଉଥ କିଙ୍ଗଡମକୁ ସେମାନେ ଯିବେ ଆଉ ବଳିଦାନ ଉତ୍ସର୍ଗ କରିବେ। ପୁଣି ସେମାନେ କଣ କରିବେ, ହେଇପାରେ ତାଙ୍କର ଆନୁଗତ୍ୟରୁ ବାହାରିକି
ପୁଣି ଜିହୁଦାର ରାଜାଙ୍କର ସପକ୍ଷବାଦୀ ହେବେ। ସେଥିପାଇଁ ସେ ବିଷୟକୁ ଆଖିରେ ରଖି ସେ କଣ କରିବା ପାଇଁ ଆରମ୍ଭ କଲେ, 2ଟି ସୁବର୍ଣ୍ଣ ଗୋବସ୍ତ ନିର୍ମାଣ କଲେ। ଆଉ ସେ କଣ କଲେ, ଗୋଟେକୁ ବୈଥଲରେ ଆଉ ଗୋଟେକୁ ଦାନରେ, ଏଇ ନର୍ଦର୍ନ କିଙ୍ଗଡମର 2ଟି ସ୍ଥାନରେ ସେ ସ୍ଥାପନ କଲେ। ଆଉ କହିଲେ, ଦେଖ ଏ ହଉଛନ୍ତି ତୁମର ପରମେଶ୍ୱର, ଯିଏ ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ଲୋକମାନଙ୍କୁ ରିସିଭ କରିବା ପାଇଁ, ଲୋକମାନଙ୍କୁ ପରମେଶ୍ୱରଙ୍କ ବିରୁଦ୍ଧରେ ବିମୁଖ କରିବା ପାଇଁ, ଲୋକମାନଙ୍କୁ ନିଜର ସ୍ୱାର୍ଥ ପାଇଁ, ଆଉ ସେମାନଙ୍କୁ ଗୋଟେ ଅପବିତ୍ର ବିଷୟ କରେଇବା ପାଇଁ ସେ କଣ କଲେ ନା, 2ଟି ଗୋବସ୍ତ ସୁବର୍ଣ୍ଣର ନିର୍ମାଣ କରି, ଏ ହିଁ ତୁମମାନଙ୍କର ଦେବତା, ଆଉ ଦେଖ ସେ ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ ବୋଲି ଗୋଟେ ମହାପାପ ନିଜେ କଲେ, ଆଉ ଲୋକମାନଙ୍କ ମାଧ୍ୟମରେ ମଧ୍ୟ କରାଇଲେ। ଆଉ ଆମେ ଜାଣୁ କିଏ ବଳିଦାନ କରେ, ତାଙ୍କ ପାଇଁ ଆପଏଣ୍ଟେଡ ପ୍ରିଷ୍ଟ ମାନେ ରହିଥାନ୍ତି, ଯୋଉମାନେ କି ବଳିଦାନ କରନ୍ତି। କିନ୍ତୁ ଜାରବିଆମ ଧୂପ ଜଳାଇବା ପାଇଁ ନିଜେ ଯଜ୍ଞବେଦୀ ନିକଟରେ ଠିଆ ହେଲେ। ଆଉ ସେ କଣ କଲେ ନା, ପରମେଶ୍ୱରଙ୍କର କଥା ବା ତାଙ୍କ ସଂକଳ୍ପ, ତାଙ୍କର ଯୋଉ ଆଜ୍ଞାବହତା ସେ ଆଶା କରନ୍ତି, ଯୋଉ ରାଜା ମାନଙ୍କୁ ସେ ଶକ୍ତିଶାଳୀ କରିକି ଠିଆ କରନ୍ତି, ତାଙ୍କ ଠାରୁ ପରମେଶ୍ୱର ଆଜ୍ଞାବହତା ଆଶା କରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଆଜ୍ଞାବହତାର ବିରୁଦ୍ଧରେ ଥାଇ ଲୋକମାନଙ୍କୁ ପରମେଶ୍ୱରଙ୍କର ବିମୁଖ କରେଇଲେ। ଆଉ ସେ ବୈଥଲରେ ଉପସ୍ଥିତ ହେଇ ସେଇ ଧୂପ ଜଳାଇବା ପାଇଁ ଯଜ୍ଞବେଦୀ ନିକଟରେ ଠିଆ ହେଇଥିଲେ। ଏଇ ସମୟରେ ଠିକ କଣ ଘଟିଲା ନା, ପରମେଶ୍ୱରଙ୍କ ଆତ୍ମା ସାଉଥ କିଙ୍ଗଡମରୁ ବା ଦକ୍ଷିଣ ରାଜ୍ୟରୁ ଜଣେ ଭବିଷ୍ୟତ ବକ୍ତା ଯୁବା ଲୋକକୁ ଉଠେଇଲେ। ଆଉ ସେ କଣ କଲେ, ସିଧା ଦକ୍ଷିଣ ରାଜ୍ୟରୁ ଆସିକି ସେ ଉତ୍ତର ରାଜ୍ୟରେ ଯେତେବେଳେ ରାଜା ବଳିଦାନ କରିବା ପାଇଁ ଠିଆ ହେଇଛନ୍ତି, ସେତେବେଳେ ସେ ଆସିଲେ। ଆଉ ଉଚ୍ଚ ସ୍ୱରରେ ସେଇ ଯଜ୍ଞବେଦୀ ବିରୁଦ୍ଧରେ ସେ ପରମେଶ୍ୱରଙ୍କ ଦତ୍ତ ସେଇ ଭବିଷ୍ୟତ ବାକ୍ୟ ପ୍ରଚାର କରି କହିଲେ, ହେ ଉଚ୍ଚସ୍ଥଳୀ, ତୁମେ ଭଗ୍ନ ହେଇଯିବ, ଆଉ ତୁମ ଉପରେ ଯୋଉ ବଳିଦାନ କରାଯାଇଛି, ମନୁଷ୍ୟର ଅସ୍ଥି ତା ଉପରେ ଦଗ୍ଧ କରାଯିବ। ଆଉ ଗୋଟେ ଚିହ୍ନ ହେବ। କଣ ଚିହ୍ନ ସେ ଦେଲେ, ଯେ ଏହି ଯଜ୍ଞବେଦୀ ଫାଟିଯିବ ଆଉ ତହିଁ ଉପରର ଭସ୍ମ ଅଜାଡ଼ି ହୋଇ ପଡିବ। ସେଇ ଯଜ୍ଞବେଦୀ ଉପରେ ବଳିଦାନ ଉତ୍ସର୍ଗ କରାଯିବା ପୂର୍ବରୁ ହିଁ ଏଇ କାର୍ଯ୍ୟ ଘଟିଗଲା। ସେଇ ପରମେଶ୍ୱରଙ୍କ ଦାସ ସେ ବିଷୟ ଘୋଷଣା କରୁ କରୁ ତାଙ୍କର କଥା ସରିନି, ଆଉ ପରମେଶ୍ୱରଙ୍କର କାର୍ଯ୍ୟ ହେଲା। ଆଉ ତାହା କଣ ହେଲା, ସେଇ ଯଜ୍ଞବେଦୀ ଫାଟିଗଲା, ଆଉ ତା ମଧ୍ୟରୁ ଭସ୍ମ ଅଜାଡ଼ି ହୋଇ ପଡିଗଲା। ଏଇ ବିଷୟକୁ ଦେଖିକି ବା ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଜଣେ ଯୁବା ଲୋକ ରାଜାଙ୍କୁ ଭୟ ନ କରିକି ଆସିକି ଗୋଟେ ଭବିଷ୍ୟତବାଣୀ ପ୍ରଚାର କରୁଛି, ଏଟା ଯେତେବେଳେ ଜାରବିଆମ ରାଜା ଦେଖିଲେ, ସେ ସଙ୍ଗେ ସଙ୍ଗେ ତାଙ୍କର ସେଇ ହସ୍ତକୁ ସେ ବଢେଇଲେ। ସେ ଭାବିଲେ ଯେ ଅଥରିଟି ମତେ ପରମେଶ୍ୱରଙ୍କ ନିକଟରୁ ମିଳିଅଛି, ମୁଁ ସ୍ୱେଚ୍ଛାଗତ ଭାବରେ ଯାହା କିଛି ବି କରିପାରେ। ଆଉ ତାଙ୍କର ସେଇ ଘମଣ୍ଡ, ତାଙ୍କର ସେଇ ଯୋଉ ମତେ ବୋଧେ ଅଧିକାର ଦତ୍ତ ହେଇଅଛି, କାରଣ ମୁଁ ସଲୋମନଙ୍କର ପୁତ୍ର ଠାରୁ ମୋର ଅଧିକ ଧାର୍ମିକତା ଅଛି ବୋଲି ସେ ନିଜେ ନିଜେ ଭାବିକି ଯେତେବେଳେ ସେ ଏଇ ପ୍ରକାର ଅଧାର୍ମିକ କାର୍ଯ୍ୟ କରୁଅଛନ୍ତି, ତାଙ୍କର ନିଜ ମଧ୍ୟରେ ଗୋଟେ ଗର୍ବ ରହିଥିଲା, ଯଦ୍ୱାରା ସେ ହସ୍ତ ବଢେଇକି କହିଲେ, ଏହାକୁ ଧର। ଆଉ ସେ ଯେତେବେଳେ ସେ ପରମେଶ୍ୱରଙ୍କ ଲୋକ ପ୍ରତି ହସ୍ତ ବଢେଇକି ଏହାକୁ ଧର ବୋଲି ସେ କହୁଅଛନ୍ତି, ଠିକ ସେଇ ସମୟରେ କଣ ହେଲା ନା, ତାଙ୍କ ହସ୍ତ ଶୁଷ୍କ ହେଇଗଲା। ଗୋଟେ ପରେ ଗୋଟେ ବିରାଟ ଆଶ୍ଚର୍ଯ୍ୟ କର୍ମ ମାନ ଘଟି ଚାଲିଛି। ଆମେ ଦେଖୁ ଯେ ସେ ତ ତାଙ୍କର ପୂର୍ବ ନିରୂପଣ ଅନୁସାରେ ସେ ବଳିଦାନ କରିବା ପାଇଁ ଠିଆ ହେଲେ, କିନ୍ତୁ ଠିଆ ହଉ ହଉ ପରମେଶ୍ୱରଙ୍କ ଠାରୁ ଆଗତ ଜଣେ ଲୋକ ଉପସ୍ଥିତ ହେଇ ତାଙ୍କ ଯଜ୍ଞବେଦୀ ବିରୁଦ୍ଧରେ ସେ ଭବିଷ୍ୟତ ବାକ୍ୟ ମଧ୍ୟ ପ୍ରଚାର କରୁଅଛନ୍ତି। ସେ ଭବିଷ୍ୟତ ବାକ୍ୟ ଅନତି ସଫଳ ମଧ୍ୟ ହେଉଛି। ପୁଣି ତାଙ୍କର ଅଧିକାର ଦତ୍ତ ତାଙ୍କ ହସ୍ତକୁ ଯେତେବେଳେ ସେ ବଢଉଛନ୍ତି, ତାହା ମଧ୍ୟ ଶୁଷ୍କ ହେଇଯାଉଛି। ଆଉ ସେ ସଙ୍ଗେ ସଙ୍ଗେ ସେ ନିବେଦନ କରୁଅଛନ୍ତି, ପ୍ରକୃତରେ ଏ ଲୋକ ପରମେଶ୍ୱରଙ୍କ ଠାରୁ ଆସିଛି କି ନାହିଁ ଜାଣିବା ପାଇଁ ସେ କହୁଛନ୍ତି ଯେ, ମୋ ପାଇଁ ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ନିବେଦନ ଅନୁଗ୍ରହ ପ୍ରାର୍ଥନା କର। ସେ କହୁନାହାନ୍ତି ଯେ ତାଙ୍କର ନିକଟରେ ଅନୁତାପ ନାହିଁ, ବା ସେ ପୂର୍ବ ପରି ତାଙ୍କର କରିଥିବା କାର୍ଯ୍ୟ ପ୍ରତି ସେ ଅନୁତାପ କରିକି ଯେ ମାଗୁଛନ୍ତି ତାହା ନୁହେଁ, କିନ୍ତୁ ସେ ଗୋଟେ ଚ୍ୟାଲେଞ୍ଜ କରିକି କହୁଛନ୍ତି ଯେ, ଯଦି ତୁମେ ସଦାପ୍ରଭୁଙ୍କର ଲୋକ, ମୋ ପ୍ରତି ଅନୁଗ୍ରହର ନିବେଦନର ପ୍ରାର୍ଥନା କର। ଆଉ ଏପରି ମଧ୍ୟ ହେଲା, ଆଉ ପରମେଶ୍ୱରଙ୍କ ହସ୍ତ ଯେ ସେଇ ଯୁବା ଭବିଷ୍ୟତ ବକ୍ତାଙ୍କ ଉପରେ ଅଛି, ତାହା ଦେଖେଇବା ପାଇଁ ପରମେଶ୍ୱର ତାଙ୍କର ଦାସକୁ ବ୍ୟବହାର କଲେ। ସେ ପ୍ରାର୍ଥନା କଲେ, ଆଉ ରାଜାଙ୍କର ହସ୍ତ ସୁସ୍ଥ ହେଇଗଲା। କିନ୍ତୁ ତାପରେ ପରେ କଣ ଘଟିଲା
ରାଜା ସେଇ ଯୁବା ଭବିଷ୍ୟତ ବକ୍ତାଙ୍କୁ ତାଙ୍କ ଗୃହକୁ ଡାକିଲେ, କାରଣ ସମସ୍ତେ ଜାଣନ୍ତି ଯାହା ଉପରେ ପରମେଶ୍ୱରଙ୍କ ହସ୍ତ ଅଛି ସେପରି ଲୋକକୁ ଯଦି ଆମେ ଆମ ପାଖରେ ରଖିବା ନିଶ୍ଚୟ ଆମର ରାଜ୍ୟ ଚିରସ୍ଥାୟୀ ହେବ। ତେଣୁ ସେ ରାଜା ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରି କହିଲେ, ମୋ ଗୃହକୁ ଆସି ଭୋଜନ ପାନ କର। କିନ୍ତୁ ସେଇ ଲୋକ ନିକଟରେ ଈଶ୍ୱରଙ୍କ ବାକ୍ୟ ବହୁତ ସ୍ପଷ୍ଟ ଭାବରେ ଥିଲା ଯେ ତୁମେ ସେଇ ସ୍ଥାନରେ ଅନ୍ନ ଭୋଜନ କରିବ ନାହିଁ, କାହା ଘରେ ବସିବ ନାହିଁ, କାହା ସହିତ କଥା ହେବ ନାହିଁ, ଯୋଉ ରାସ୍ତାରେ ଯାଇଛ ସେଇ ରାସ୍ତାରେ ଫେରିବ ନାହିଁ, ବିଶ୍ରାମ କରିବ ନାହିଁ। ଏସବୁ କଥା ସେ ଯେତେବେଳେ ଜାଣିଥିଲେ ସେ ରାଜାଙ୍କୁ ମନା କରିକି ସେ ଫେରିକି ଅନ୍ୟ ରାସ୍ତାରେ ଯାଇକି ଗୋଟେ ଅଲନ ବୃକ୍ଷ ମୂଳରେ ବିଶ୍ରାମ କରିବା ପାଇଁ ଅଟକିଲେ। ଆଉ ସେ ରାଜ୍ୟରୁ ବାହାରି ଯାଇଥିଲେ। ଆଉ ସେଇ ସମୟରେ କଣ ଘଟିଲା ନା ସେ ବୈଥଲରେ ବା ଯୋଉ ସ୍ଥାନରେ ଜାରବିଆମ ରାଜା ଲୋକମାନଙ୍କୁ ସେ ଭୁଲ ବଳିଦାନ ଆଡକୁ କଢେଇ ନେଉଥିଲେ, ସେହି ସ୍ଥାନରେ ଆଉ ଜଣେ ଜଣେ ବୟସ୍କ ଭବିଷ୍ୟତ ବକ୍ତା ଥିଲେ ଯିଏକି ନିଜର ପରିବାରକୁ ନେଇକି ସେ ସ୍ଥାନରେ ରହୁଥିଲେ। ହେଇପାରେ ଯେତେବେଳେ ସେ ସେଇ ସ୍ଥାନରେ ରହୁଛନ୍ତି ଅନେକ ବର୍ଷରୁ ଯେହେତୁ ପରମେଶ୍ୱରଙ୍କ ଉପସ୍ଥିତି ନାହିଁ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ନାହିଁ ବା ପରମେଶ୍ୱରଙ୍କର ଲୋକମାନଙ୍କର ପରାମର୍ଶରେ ସେଇ ସ୍ଥାନରେ ବଳିଦାନର କାର୍ଯ୍ୟ ହଉନି, ତେଣୁ ଏଇ ଭବିଷ୍ୟତ ବକ୍ତାଙ୍କ ଜୀବନରେ ମଧ୍ୟ ପରମେଶ୍ୱରଙ୍କର କୌଣସି ଚାଳନା କାର୍ଯ୍ୟ ବାକ୍ୟ ଉପସ୍ଥିତ ନଥିଲା। କିନ୍ତୁ ଯେତେବେଳେ ସେ ଶୁଣିଲେ ଏଇ ବୟସ୍କ ଭବିଷ୍ୟତ ବକ୍ତା ନିଜ ପୁଅ ମାନଙ୍କଠୁ, ଯୋଉମାନେ କି ରାଜାଙ୍କ ପାଖରେ ଉପସ୍ଥିତ ଥିଲେ ଏଇ ସବୁ ଘଟଣା ଘଟିବା ସମୟରେ, ସେ ଯେତେବେଳେ ଶୁଣିଲେ ଯେ ସଦର୍ନ କିଙ୍ଗଡମରୁ ବା ସେଇ ଜିହୁଦା ରାଜ୍ୟରୁ ଜଣେ ପ୍ରକୃତରେ ପରମେଶ୍ୱରଙ୍କ ଦାସ ଉପସ୍ଥିତ ହୋଇ ଯାହା ଯାହା କହିଲେ ତାହା ସଙ୍ଗେ ସଙ୍ଗେ ଘଟିଲା ଆଉ ପରମେଶ୍ୱରଙ୍କ ବାକ୍ୟ ତାଙ୍କ ନିକଟରେ ଥିଲା, ସେ ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଚାହିଁଲେ। ଆଉ କଣ କଲେ? ସେ ଯାଇକି ଖୋଜିଲେ, ଅନ୍ୱେଷଣ କଲେ କୋଉ ସ୍ଥାନରେ ସେ ଲୋକ ଯାଇଛନ୍ତି, ସେ ରାସ୍ତାରେ ଯାଇକି ତାଙ୍କୁ ପାଇଲେ ଆଉ ମିଥ୍ୟା କଥା କହିକି ତାଙ୍କୁ ସେ ନିଜର ଗୃହକୁ ଫେରେଇକି ଆଣିଲେ। କଣ କହିଲେ ନା ମୁଁ ବି ଜଣେ ଭବିଷ୍ୟତ ବକ୍ତା, ମୋ ସହିତ ମଧ୍ୟ ପରମେଶ୍ୱର କଥା କହନ୍ତି, ତୁମ୍ଭେ ଆସିବା ପୂର୍ବରୁ ମୋ ସହିତ ଜଣେ ଦୂତ ମଧ୍ୟ ଏଇ ପ୍ରକାର ବାକ୍ୟ ମତେ କହିଛନ୍ତି ଯେ ଅନ୍ନ ଭୋଜନ ଓ ଜଳପାନ କରିବା ନିମନ୍ତେ ତୁମ୍ଭେ ସେଇ ବ୍ୟକ୍ତିକୁ ତୁମ୍ଭ ସଙ୍ଗରେ ଗୃହକୁ ଆଣ। କିନ୍ତୁ ସେ ମିଥ୍ୟା କହିଲା। ସେଇ ଯୋଉ ଯୁବା ଭବିଷ୍ୟତ ବକ୍ତା ନିଜର ବାକ୍ୟରେ ଅଟଳ ରହିକି ସେ ରାଜାଙ୍କ କଥାରେ ମଧ୍ୟ ସମ୍ମତ ହେଇ ନଥିଲା, କିନ୍ତୁ ସେ ଯେତେବେଳେ ଆଉ ଜଣେ ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କ ବାକ୍ୟ ଜଣେ ଦୂତ ଆସିକି କଥା କହିଛନ୍ତି, ଆଉ ପୁଣି ସେ ହେଇପାରେ ସେ ନିଜେ କ୍ଷୁଧିତ ଥିବେ ଆଉ ତାଙ୍କୁ ଜଳପାନ ଆଉ ଅନ୍ନ ଭୋଜନ ନିମନ୍ତେ ଯେତେବେଳେ କହୁଅଛନ୍ତି, ଏଇ ସବୁ କଥା ଶୁଣିକି ସେ ମିଥ୍ୟା ପ୍ରରୋଚନାରେ ପଡିଗଲେ। ଆଉ ସେ କଣ କଲେ ନା ଏଇ ବୟସ୍କ ଭବିଷ୍ୟତ ବକ୍ତାଙ୍କ ଗୃହକୁ ଆସିକି ପହଞ୍ଚିଲେ ଆଉ ତାଙ୍କ ସହିତ ଭୋଜନରେ ବସିଲେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ହଠାତ୍ ସେଇ ମିଥ୍ୟାବାଦୀ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା। ଆଉ ସେ କଣ କଲେ, ଆଗରୁ କହିଥିବା ମିଥ୍ୟା କଥା ଥିଲା, କିନ୍ତୁ ଏବେ ପରମେଶ୍ୱର ତାଙ୍କୁ ହଠାତ୍ କିନା ତାଙ୍କୁ ବ୍ୟବହାର କରିକି ଜଣେଇଲେ ଯେ ତୁମେ ଫେରି ଆସିଅଛ, ପୁଣି ଯେଉଁ ସ୍ଥାନରେ ଅନ୍ନ ଭୋଜନ ନ କର ଓ ଜଳପାନ ନ କର ବୋଲି ସେ ତୁମକୁ କହିଥିଲେ, ସେଇ ସ୍ଥାନରେ ତୁମେ ଅନ୍ନ ଭୋଜନ କରିଅଛ, ଜଳପାନ କରିଅଛ। ଏଇ ତ ତୁମ୍ଭ ଶବ ତୁମ୍ଭ ପିତୃ ଲୋକମାନଙ୍କ କବରରେ ପ୍ରବିଷ୍ଟ ନହିବ। এই ପ୍ରକାର ଗୋଟେ ବାଣୀ ପରମେଶ୍ୱର ସେଇ ବୃଦ୍ଧ ବା ସେଇ ବୟସ୍କ ଭବିଷ୍ୟତ ବକ୍ତାଙ୍କ ନିକଟରେ ହଠାତ୍ ପ୍ରେରଣ କଲେ ଆଉ ତାହା ସେଇ ଯୁବା ଭବିଷ୍ୟତ ବକ୍ତାଙ୍କର ଜୀବନରେ ଘଟିଲା। ଆଉ ସେ ଫେରି ଯାଉ ଯାଉ ରାସ୍ତାରେ ସିଂହ ତାଙ୍କୁ ପ୍ରାପ୍ତ ହେଇକି ବଧ କଲା, କିନ୍ତୁ କୌଣସି ପ୍ରକାରେ ସେଇ ଲୋକର ଶବକୁ କିମ୍ବା ସେ ଯୋଉ ବାହନରେ ବସିଥିଲେ ଗଧକୁ ତାକୁ ସିଂହ ଖାଇଲା ନାହିଁ, କାରଣ ଏହି ବିଷୟ ପରମେଶ୍ୱରଙ୍କ ନିକଟରୁ ଆସିଥିଲା। ତେବେ ଏଇଟା ହଉଛି ପୃଷ୍ଠଭୂମି ଆଉ ଏଇଟା ହଉଛି ଈଶ୍ୱରଙ୍କର ବାକ୍ୟର ଅଂଶ। ତେବେ ଆ ମଧ୍ୟରେ ପ୍ରଭୁ ଆମଠାରେ କଣ କହିବା ପାଇଁ ଚାହାନ୍ତି ତାହା ଆମମାନେ ଶୁଣିବା। ହେଇପାରେ ଆମମାନଙ୍କର ନିକଟରେ ପରମେଶ୍ୱରଙ୍କ ବାକ୍ୟ ବହୁତ କ୍ଲିଅରଲି ଉପସ୍ଥିତ ହେଇଛି। ଆମ ଜୀବନରେ ତାଙ୍କର ଆଜ୍ଞାବହତାର କାରଣ ଗୁଡିକ ବହୁତ ସତ୍ୟାସତ୍ୟ ଭାବରେ ପ୍ରକାଶିତ ହେଇଛି। ସମ୍ପୂର୍ଣ୍ଣ ଆଜ୍ଞାବହତା ପରମେଶ୍ୱର ଚାହାନ୍ତି ଆଉ ପ୍ରଭୁଙ୍କର ଦ୍ଵାରା
ହେଇପାରେ ଆମ ଜୀବନରେ ସତ୍ୟତା ପ୍ରକାଶିତ ହେଇଛି। ଆଉ ସତ୍ୟତା ପ୍ରକାଶିତ ହେବାର ଗୋଟିଏ ମାତ୍ର ସେଇ ଅଥେଣ୍ଟିକ ମାର୍ଗ ବା ଯାହା ଉପରେ ଆମେ ବିଶ୍ୱାସ କରିପାରୁ ତାହା ହଉଛି ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମ ଜୀବନରେ ଆମର ଜୀବନ ପ୍ରତି ପରମେଶ୍ୱରଙ୍କର ଇଚ୍ଛା, ତାଙ୍କର ଡେଫିନାଇଟ୍ ୱିଲ୍ ଆମ ନିକଟରେ ପ୍ରକାଶିତ ହୋଇ ସାରିଛି। ଆଉ ଆମେ ସେଥିର ଯେତେବେଳେ ଅନୁଗାମୀ ହୋଇଥାଉ, ଆମେ ପରମେଶ୍ୱରଙ୍କ ଅନୁଗ୍ରହରେ ଆମେ ବିରାଟ କାର୍ଯ୍ୟମାନ କରିପାରୁ। ଆମ ନିଜ ଦ୍ୱାରା ନୁହେଁ, କିନ୍ତୁ ଯଦି ଆମେ ପ୍ରଭୁଙ୍କର ଇଚ୍ଛାରେ ଅଛୁ, ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଇଚ୍ଛାରେ ଆମେ ଅଛୁ, ସେତେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟମାନ ଆମ ମାଧ୍ୟମରେ ପରମେଶ୍ୱର କରନ୍ତି। ଆମେ ଯେ ଆଶୀର୍ବାଦକାରୀ ଅଟୁ ତାହା ନୁହେଁ, କିନ୍ତୁ ଆମେ ଗୋଟେ ଆଶୀର୍ବାଦର ବାହକ ହେଇଥାଉ। ଆମେ ଗୋଟେ ଚ୍ୟାନେଲ ଅଫ ବ୍ଲେସିଂ ହେଇଯାଉ। ଆମେ ଗୋଟେ ପରମେଶ୍ୱରଙ୍କର ଇଚ୍ଛା, ତାଙ୍କର କାର୍ଯ୍ୟ ସାଧନର ଗୋଟେ ମାଧ୍ୟମ ହେଇଯାଉ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଇଚ୍ଛାରେ ନିଜକୁ ସଂଗଠିତ କରି ରଖିଥାଉ। ସେ ଯୁବ ଭବିଷ୍ୟତ ବକ୍ତାଙ୍କୁ ଦେଖୁ, ସେ ଏତେ ବାଟ ବିଶ୍ରାମ ନ କରିକି ଟ୍ରାଭେଲ କରିକି ଆସିଲେ। ସେ କି ପ୍ରକାର ଭାବରେ ସେ ଆସିଲେ? ହେଇପାରେ ସେ ଗଧ ତ ନଥିଲା। ଦ୍ୱିତୀୟରେ ମାନେ ଯେତେବେଳେ ତାଙ୍କ ପାଇଁ ବୟସ୍କ ଭବିଷ୍ୟତ ବକ୍ତା ତାଙ୍କ ପାଇଁ ଗଧ ସଜେଇଲେ, ସେ ହେଇପାରେ ପାଦ ଗତିରେ ପରମେଶ୍ୱରଙ୍କର ବାକ୍ୟ ନେଇକି ଆସିଥାଇ ପାରନ୍ତି ଏତେ ଦୂରରୁ, କାରଣ ତାଙ୍କ ଭିତରେ ସେ ଜ୍ୱଳନ୍ତ ବାକ୍ୟ ଥିଲା। ତାହାର ପ୍ରତାପରେ ହେଇପାରେ ସେ ଏତେ ବାଟ ଆସିଛନ୍ତି। ସିଧା ରାଜାଙ୍କ ସମ୍ମୁଖରେ, ଯୋଉ ରାଜା 11ଟି ରାଜ୍ୟର ସେ ଅଧିକାରୀ, ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି, ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଛନ୍ତି, ଯଜ୍ଞ ବେଦୀ ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ଦେଉଛନ୍ତି। ଆଉ ଠିଆ ହେଇଥିବା ଲୋକଙ୍କ ବିରୁଦ୍ଧରେ ତାଙ୍କର କୌଣସି ଭୟ ନାହିଁ। ଆଉ ସଙ୍ଗେ ସଙ୍ଗେ ତାଙ୍କର କଥିତ କଥା ଗୁଡା ମଧ୍ୟ ଘଟି ଯାଉଛି। ରାଜାର ସେଇ ଲୋଭନୀୟ ଅଫରକୁ ବି ସେ ରିଜେକ୍ଟ କରୁଛନ୍ତି। ଏ ସବୁ ବିଷୟ ତାଙ୍କ ଠାରେ ଘଟିଲା ଯେତେ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ବାକ୍ୟର ଆବସଲ୍ୟୁଟ ସେଇ କ୍ୟାରିୟର ହେଇଥିଲେ। ଆଉ ଯୋଉ ମୁହୂର୍ତ୍ତରେ ସେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଟିକେ ବିମୁଖ ହେଲେ, ବା ମୁଁ ଏଇ କନଭରସେସନରେ ମୁଁ ସିଧା ହବା ଆଉ ଶୟତାନର ସେଇ କଥୋପକଥନକୁ ମୁଁ ଫେରି ଯାଉଛି, ଯୋଉ ସମୟରେ ତାଙ୍କ ନିକଟରେ ସେଇ ବୟସ୍କ ଭବିଷ୍ୟତ ବକ୍ତା ପହଞ୍ଚିକି କହିଲେ, ମୁଁ ମଧ୍ୟ ତୁମ ପରି ଜଣେ ଭବିଷ୍ୟତ ବକ୍ତା, ସଦାପ୍ରଭୁଙ୍କ ବାକ୍ୟ ମତେ କଥିତ ହୋଇଅଛି। ଶୟତାନ ମଧ୍ୟ ଅବାଙ୍କୁ ସେଇ ବିଷୟରେ ଭୁଲେଇଲା, କାରଣ ପରମେଶ୍ୱରଙ୍କର ଗୋଟେ ଡେଫିନାଇଟ ବାକ୍ୟ ଥିଲା ଯେ ତୁମେ ସେଇ ବୃକ୍ଷର ଫଳ ପ୍ରତି ଦୃଷ୍ଟିପାତ କରିବ ନାହିଁ, ତାକୁ ଦେଖିବ ନାହିଁ, କି ଖାଇବ ନାହିଁ, କି ଛୁଇଁବ ନାହିଁ, କାରଣ ଯୋଉ ଦିନ ତାହା ଭୋଜନ କରିବ ସେଦିନ ତୁମେ ମରିଯିବ। ପରମେଶ୍ୱରଙ୍କ ବାକ୍ୟ ଦୃଢ ଥିଲା। ଅନ୍ୟାନ୍ୟ ସମସ୍ତ ବୃକ୍ଷର ଫଳ ପ୍ରତି ପରମେଶ୍ୱରଙ୍କର କୌଣସି ବାଛନ୍ଦ ନଥିଲା, ବା ପରମେଶ୍ୱର କାହାକୁ ମନା କରିନଥିଲେ। କିନ୍ତୁ ଯେତେବେଳେ ଭୁଲେଇଲା, ସେତେବେଳେ ହବାଙ୍କର ଯୋଉ ଚକ୍ଷୁର ଅଭିଳାଷ ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ହବା ସେଇ ପ୍ରରୋଚନାର ଶିକାର ହେଲେ। ସେଦିନ ହେଇପାରେ ସେଇ ଯୁବା ଭବିଷ୍ୟତ ବକ୍ତା ପରିଶ୍ରମ କରିକି ଆସିକି ଏତେ କାମ କଲା ପରେ ସେ ଥକି ଯାଇଥିବେ। ସେ ଗୋଟେ ଜାଗାରେ ବିଶ୍ରାମ କରୁଛନ୍ତି, ରାଜ୍ୟ ବାହାରେ। ରାଜ୍ୟ ମଧ୍ୟରେ ସେ କୋଉଠି ବିଶ୍ରାମ କରିନାହାନ୍ତି, ରାଜ୍ୟ ବାହାରେ ଯାଇକି ସେ ବିଶ୍ରାମ କରୁଛନ୍ତି। ହେଇପାରେ ସେ କ୍ଷୁଧିତ ଥିବେ, ହେଇପାରେ ସେ ଶାରୀରିକ ଭାବରେ ଦୁର୍ବଳ ଥିବେ। ଆଉ ସେଇ ସମୟରେ ପ୍ରଭୁ ସେଇ ଶୟତାନ ଦ୍ୱାରା ସେ ପ୍ରରୋଚିତ ହେଇଗଲେ। ତେଣୁ ଆମ୍ଭମାନଙ୍କର ଫିଜିକାଲ କଣ୍ଡିସନ ବହୁତ ସମୟରେ ଆମମାନଙ୍କୁ ଦୁର୍ବଳତାରେ ପକେଇ ଦିଏ, ଯେତେବେଳେ ଆମେ ଆମର ଚକ୍ଷୁର ପ୍ରଲୋଭନ, ଆମମାନଙ୍କ ଶାରୀରିକ ଅଭିଳାଷ ଆଉ ଲୌକିକ ଗର୍ବ, ଏଇ ବିଷୟରେ ଆମେ ସଚେତନ ନ ହଉ, ଏଇ ବିଷୟକୁ ଶୟତାନ ବ୍ୟବହାର କରି ଆମ ଠାରେ ଥିବା ସେଇ ଅଭିଷେକକୁ, ସେଇ ଆଜ୍ଞାବହତାକୁ ସେ ଚୋରି କରିନିଏ। ଆଉ ପ୍ରଭୁଙ୍କର ବାକ୍ୟ ଆମକୁ ଆଉ କଣ କହେ? ଆଜିକାଲି ଆମମାନେ ବହୁତ ଲୋକମାନଙ୍କୁ ଦେଖୁଛୁ ଯୋଉମାନେ କି ଫଲ୍ସ ପ୍ରଫେସି ପ୍ରତି ଅଧିକ ଆକର୍ଷିତ। ଜେନୁଇନ ପରମେଶ୍ୱରଙ୍କ ବାକ୍ୟ ଠାରୁ ଅଧିକ ଲୋକମାନେ ଆଜିକାଲିର ସଭା ମାଧ୍ୟମରେ ପ୍ରଫେଟ ମାନଙ୍କୁ ଡାକିବା ପାଇଁ ବେଶୀ ସେମାନେ ଆଗ୍ରହୀ ପ୍ରକାଶ କରିଥାନ୍ତି। ଈଶ୍ୱରଙ୍କ ବାକ୍ୟ ଏକ୍ଚୁଆଲି ଆମମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରେ, ଆମମାନଙ୍କ ଜୀବନରେ ରହିଥିବା ସବୁ ଦୁର୍ବଳତାକୁ ପ୍ରକାଶ କରେ। କିନ୍ତୁ ଅନେକ ସମୟରେ ଲୋକମାନଙ୍କର ଆବଶ୍ୟକତାକୁ, ତାଙ୍କର ଚିନ୍ତାଧାରାକୁ ସୁହେଇଲା ପରି ଫଲ୍ସ ପ୍ରଫେଟ୍ସ ମାନେ ଉଠିକି ପରମେଶ୍ୱରଙ୍କ ଲୋକମାନଙ୍କୁ ବିଭ୍ରାନ୍ତ କରନ୍ତି। ଆଉ ଅନେକ ସମୟରେ ଆମେ ମଧ୍ୟ ସେ ଭ୍ରାନ୍ତିରେ ପଡି ଯାଇଥାଉ। ଆଉ ଆମେ ଜାଣୁ ଶୟତାନ
ସେଇ ଗ୍ଲୋରିୟସ୍ ଏଞ୍ଜେଲ ବା ସେଇ ଦୀପ୍ତିମୟ ଦୂତର ରୂପ ଧାରଣ କରି ମଧ୍ୟ ଆମ ପାଖକୁ ଆସିପାରେ ଆଉ ଆମକୁ ସେ ଡିସିଭ୍ କରିପାରେ। ତେଣୁ ଆମେ ସବୁବେଳେ ସତର୍କ ରହିବା ବହୁତ ଆବଶ୍ୟକ। ଆମଠାରେ ସାହସ, ପରମେଶ୍ୱରଙ୍କ ପ୍ରକାଶିତ ବାକ୍ୟ, ଦୃଢତା, ଆଶ୍ଚର୍ଯ୍ୟ କର୍ମ କରିବାର ଶକ୍ତି ଯାହା କିଛି ଥିଲେ ମଧ୍ୟ ଯଦି ଆଜି ଆମେ ଦୁର୍ବଳତା ବା ନିଜର ଶାରୀରିକ ଆବଶ୍ୟକତାର ଗୋଟେ ଦୁର୍ବଳତାରେ ପଡିଯାଉ, ସେଇ ସମୟରେ ଆମେ ବିଭ୍ରାନ୍ତ ନ ହେଉ। କିନ୍ତୁ ଆମର କଲିଂ କଣ, ଆଉ ଏଇ ଯୋଉ ଅଫର ଆମ ପାଖକୁ ଆସୁଛି ତାହା କଣ ପ୍ରକୃତରେ ପ୍ରଭୁଙ୍କ ଆଡୁ ଆସିଛି କି ନାହିଁ, ତାକୁ ସମୟ ନେଇକି ସଦାପ୍ରଭୁଙ୍କ ପାଦ ତଳେ ତାକୁ ପରୀକ୍ଷା କରିକି ଆମେ ଯଦି ତାକୁ ଗ୍ରହଣ କରୁ, ହେଇପାରେ ଅନେକ ସମୟରେ ଆମେ ପ୍ରଲୋଭନର ଶିକାର ନ ହେଇପାରୁ। ଆଉ ସବୁବେଳେ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ଜୀବନକୁ ଲକ୍ଷ୍ୟ କରୁ, ଆମେ ଜାଣୁ ସେ କିପରି ଶୈତାନ ଉପରେ ସେଇ ବିଜୟ ଲାଭ କଲେ ପ୍ରଲୋଭନ ଉପରେ, ଯେତେବେଳେ 40 ଦିନ 40 ରାତି ଉପବାସ କରିକି ତାଙ୍କର ଅବସ୍ଥା ମଧ୍ୟ ଜଣେ ସାଧାରଣ ମନୁଷ୍ୟ ଭାବରେ ଅତି ଦୟନୀୟ ଅବସ୍ଥା ହେଇଯାଇଥିଲା। ସେଇ ସମୟରେ ପରୀକ୍ଷକ ତାଙ୍କ ନିକଟକୁ ଆସି ପରୀକ୍ଷା କଲା, ଆଉ ସେ ବିଜୟ ଲାଭ କଲେ କାହା ଦ୍ୱାରା? ପରମେଶ୍ୱର ଯୋଉ ବାକ୍ୟ ତାଙ୍କୁ ଦେଇଥିଲେ ସେଇ ବାକ୍ୟ ଦ୍ୱାରା। କାରଣ ସେ କହିଲେ ଶୈତାନକୁ, ଲେଖା ଅଛି, ଲେଖା ଅଛି, ଲେଖା ଅଛି। ଏଇ ବାକ୍ୟ କହିକି ସେ ଶୈତାନ ଉପରେ ବିଜୟ ଲାଭ କଲେ। ନା ସେ ଚକ୍ଷୁର ଅଭିଳାଷରେ ପଡିଲେ, ନା ସେ ଶାରୀରିକ ଅଭିଳାଷରେ ପଡିଲେ, ନା ସେ ଲୌକିକ ଗର୍ବରେ ପଡିଲେ। ସେ ବାକ୍ୟ ଦ୍ୱାରା ମଧ୍ୟ ତାଙ୍କୁ ଯେତେବେଳେ ତାଙ୍କୁ ପରୀକ୍ଷା କରାଗଲା, ସେ ବାକ୍ୟ ଦ୍ୱାରା ହିଁ ଶୈତାନ ଉପରେ ବିଜୟ ଲାଭ କଲେ। ଆଉ ପ୍ରଭୁ ଯୀଶୁ ହଉଛନ୍ତି ସେଇ ପ୍ରଫେଟ। ଯଦି ଆମକୁ ପ୍ରଫେଟ ଆଉ ପ୍ରଫେସି ଉପରେ ଏତେ ଆମମାନଙ୍କର ଇଚ୍ଛା ଆସେ, ତେବେ ଆମେ ସେଇ ଏକମାତ୍ର ପ୍ରଭୁ ଯୀଶୁ, ଯିଏ କି ଜଣେ ଜେନୁଇନ ପ୍ରଫେଟ, ଯିଏ କି એકમાત્ર ସତ୍ୟ ଭବିଷ୍ୟତ ବକ୍ତା, ତାଙ୍କର କଥୋପକଥନକୁ ଆମେ ବିଶ୍ୱାସ କରୁ। ତାଙ୍କର କଥା ଗୁଡ଼ିକ, ତାଙ୍କର ପଥ ଗୁଡ଼ିକ ମାନେ ଅଖଣ୍ଡନୀୟ, ତାହା କେବେ ଖଣ୍ଡନ କରାଯାଇ ପାରେ ନାହିଁ। ତାହା ହିଁ ସବୁବେଳେ ସଫଳ ହେବ। ତେବେ ସେହି ଭବିଷ୍ୟତବାଣୀ ପ୍ରତି ହିଁ ଆମେ ଧ୍ୟାନ ରଖୁ। ଅନ୍ୟାନ୍ୟ ବିଷୟକୁ ଆମେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ପରିଷ୍କାର କରୁ, ଆଉ ପରମେଶ୍ୱରଙ୍କ ବାକ୍ୟର ଆଲୋକରେ ଅନ୍ୟ ସମସ୍ତ ଭବିଷ୍ୟତ ବାକ୍ୟକୁ ଆମେ ପରୀକ୍ଷା କରୁ, ଯଦ୍ୱାରା ଆମେ ପ୍ରକୃତରେ ଈଶ୍ୱରଙ୍କ ଆଡୁ ଆସିଛି କି ନାହିଁ ତାହା ଆମେ ପରୀକ୍ଷା କରି ଦେଖିପାରୁ। ଆଉ ଯେତେବେଳେ ଆମେ ଦେଖୁ ପ୍ରଥମ ସାମୁଏଲ ତାର 15:22 ଲେଖାଯାଏ ଯେ ଆଜ୍ଞାବହତା ବଳିଦାନ ଅପେକ୍ଷା ଶ୍ରେଷ୍ଠତର ବିଷୟ ଅଟେ। କେହି ଜଣେ ସେଇ ଅଂଶଟିକୁ ପଢିବେ କି, ଯଦ୍ୱାରା ଆମେ ଶେଷ କରିବା? ଆଜ୍ଞାବହତା ବଳିଦାନ ଅପେକ୍ଷା ଯେ ଶ୍ରେଷ୍ଠତର ବିଷୟ, ତାହା ମାନେ ପଢିବା ପ୍ରଥମ ସାମୁଏଲ 15:22 ପଦରେ। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ, ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। ଧନ୍ୟବାଦ। ଆଉ କି ସୁନ୍ଦର ବିଷୟ! ଶୁଣିବା ଆଉ ମନୋଯୋଗୀ ହେବା, ଦିଟା ବିଷୟ। ସଦାପ୍ରଭୁଙ୍କ ରବ ଶୁଣିବା ଆଉ ସେଥିରେ ମନୋଯୋଗୀ ହେଇକି ରହିବା, ତା ହୋମ ବଳିଦାନ ଅପେକ୍ଷା ଅଧିକ ସନ୍ତୋଷର ବିଷୟ। ଆଉ ମନୋଯୋଗୀ ହେଇକି ରହିବା, ସବୁବେଳେ କଥିତ ଆଉ ଶୁଣିଥିବା ବାକ୍ୟ ପ୍ରତି ମନୋଯୋଗୀ ହେଇକି ରହିବା ହଉଛି ମେଷମେଦ ଉତ୍ସର୍ଗ କରିବା ଠାରୁ ଉତ୍ତମ। ପରମେଶ୍ୱର ଆମଠାରୁ କୌଣସି କଠିନ ବଳିଦାନ ଆଶା କରନ୍ତି ନାହିଁ। ସେ ଆଶା କରନ୍ତି ଆମେ ତାଙ୍କ ବାକ୍ୟ ଶୁଣିବା, ଆଉ ସେଇ କଥିତ ବାକ୍ୟ ପ୍ରତି ଆମେ ମନୋଯୋଗୀ ରହିବା। ଆଉ ଆମ ଜୀବନରେ ଆମ ଆରମ୍ଭ ହେଇପାରେ ବହୁତ ସୁନ୍ଦର ହେବ, କିନ୍ତୁ ଯଦି ଆମ ଶେଷ ଯଦି ସୁନ୍ଦର ନ ହୁଏ, ତେବେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ କେବେ ବି ଗ୍ରହଣୀୟ ହେଇପାରିବୁ ନାହିଁ। ଆଜିର ବାକ୍ୟ ଆମକୁ ଚ୍ୟାଲେଞ୍ଜ କରେ। ଆଜିର ବାକ୍ୟ ଆମମାନଙ୍କର ଆହ୍ୱାନ, ଆମମାନଙ୍କର ପରମେଶ୍ୱରଙ୍କ ଠାରୁ ରିସିଭ କରିଥିବା ଆମ ଜୀବନର ଆଶୀର୍ବାଦ ଗୁଡ଼ିକ ପ୍ରତି, ଆମ ଜୀବନର ପରମେଶ୍ୱରଙ୍କ ପ୍ରତି ଯୋଉ ଡେଡିକେସନ, ଯୋଉ ଆମେ ଯୋଉ ଆହ୍ୱାନ ପ୍ରାପ୍ତ ହେଇଛୁ ପରମେଶ୍ୱରଙ୍କ ଠାରୁ ଆବସଲ୍ୟୁଟଲି ତାଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ, ଏଇଟା ପୁଣି ଥରେ ଆମମାନଙ୍କୁ ଆହ୍ୱାନ ଦଉଛି ଯେ ଆମେ ପୁଣି ଥରେ ଆମର ଓରିଜିନାଲ ସେଇ ପ୍ରେମ ପରମେଶ୍ୱରଙ୍କ ସହିତ ଆଦ୍ୟ ପ୍ରେମକୁ ଆମେ ଫେରି ଯାଉ। କେଉଁଠାରୁ ଆମର ପତନ ହେଇଛି ତାହା ଅନୁସନ୍ଧାନ କରି ଦେଖୁ, ପୁଣି ଫେରି ଆସୁ।
ନତୁବା କଣ ହେବ, ପରମେଶ୍ୱର ଆମମାନଙ୍କ ଠାରୁ ସେଇ ଅଭିଷେକକୁ ଘୁଞ୍ଚେଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆମେ ଆଜ୍ଞାବହତା ଅପେକ୍ଷା ଅନ୍ୟ କୌଣସି ବଳିଦାନ, ଅନ୍ୟ କୌଣସି କାର୍ଯ୍ୟ ଯଦି ଆମେ କରୁ, ପୁଣି କଥିତ ବାକ୍ୟ ପ୍ରତି ଯଦି ମନୋଯୋଗୀ ହେଇକି ନ ରହୁ, ତେବେ ଆମର ଅନ୍ତ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହେବ ନାହିଁ। ଧନ୍ୟବାଦ ଦେଉଛି, ଆପଣ ମାନେ ଶୁଣିଲେ, ଆଉ ମୋ ସହିତ ମଧ୍ୟ ଏ ବାକ୍ୟ କଥା ହେଇଛି। ଆଉ ଆମେ ପୁଣି ଥରେ ନିଜ ନିଜ ଜୀବନକୁ ଦେଖୁ, ଆଉ ଏ ସତର୍କତା ମୂଳକ ବାକ୍ୟ ମାନ ପ୍ରଭୁ ତାଙ୍କ ବାକ୍ୟରେ ରଖିକି ଆମ ସହିତ ଆମକୁ ସଜାଡିବା ପାଇଁ ରଖିଅଛନ୍ତି, ଆମକୁ କୌଣସି ଭାବରେ ନିରୁତ୍ସାହିତ କରିବା ପାଇଁ ରଖିନାହାନ୍ତି। ଏଇ ବିଷୟ ସବୁ ବାକ୍ୟ ମାଧ୍ୟମରେ ରଖି ଅଧିକ ପରମେଶ୍ୱର ଆମମାନଙ୍କୁ ସତର୍କ କରାନ୍ତି, ଯଦ୍ୱାରା ଆମେ ଆମ ଯାତ୍ରା ପଥରେ ସେଇ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରୁ, ଯିଏକି ସବୁ ପ୍ରକାର ପରୀକ୍ଷା, ପ୍ରଲୋଭନ, ଲୋକଙ୍କର ସେଇ ମନ୍ଦ କଥା, ଲୋକଙ୍କର ଭର୍ତ୍ସନା, ଲୋକଙ୍କର ଲାଳାୟିତ କରିବା ପରି କଥା, ଆଉ ତାଙ୍କର ଆସିକି ଆମର ରାଜା ହୁଅ ବୋଲି ଯେତେବେଳେ ଲୋକମାନେ ତାଙ୍କୁ କହୁଥିଲେ, ସେ ସବୁ ପ୍ରକାର ବିଷୟରୁ ସେ ନିଜକୁ ଦୂର କରି ତାଙ୍କ ସମୟ ବିଷୟରେ ସେ ସଚେତନ ଥିଲେ, ଈଶ୍ୱରଙ୍କର ଆଜ୍ଞା ପ୍ରତି ସଚେତନ ଥିଲେ, ଆଉ ତଦ୍ୱାରା ସେ ତାଙ୍କର ଜୀବନକୁ ବିଶ୍ୱସ୍ତ ଭାବରେ ସମାପ୍ତ କଲେ। ଆମର ଚକ୍ଷୁ ସେଇ ଏକମାତ୍ର ସତ୍ୟ ଭବିଷ୍ୟତ ବକ୍ତା, ସେଇ ଆଜ୍ଞାକାରୀ ପୁତ୍ର, ସେଇ ପରମେଶ୍ୱରଙ୍କର ନିର୍ଭରଯୋଗ୍ୟ ଦାସ, ଆଉ ସେଇ ଆମମାନଙ୍କର ସପକ୍ଷରେ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରତିଦିନ ଆମ ପାଇଁ ଯିଏ ଆଡଭୋକେସି କରନ୍ତି, ଯିଏ ଆମ ପାଇଁ ଓକିଲାତି କରନ୍ତି, ଆମର ସେଇ ଆମମାନଙ୍କର ମଧ୍ୟସ୍ଥି ପ୍ରଭୁ ଯୀଶୁଙ୍କ ଆଡକୁ ଆମର ଦୃଷ୍ଟି ରହୁ, ଯଦ୍ୱାରା ଆମେ ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇକି ରହିପାରିବା। ଏ ବାକ୍ୟ ମାଧ୍ୟମରେ ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ।